ଦେଖିବା ପୂର୍ବରୁ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍କୁ ଏକ CCTV କ୍ୟାମେରା ରୂପେ ବ୍ୟବହାର କରିପାରିବେ। ଏଥିପାଇଁ କେବଳ ଦରକାର 2 ଆଣ୍ଡ୍ରଏଡ଼୍ ଫୋନ୍, ଇଣ୍ଟରନେଟ୍ କମ୍ପଲସରି ଦରକାର ଏହି ଆପ୍ଲିକେସନ୍। ଚାଲନ୍ତୁ ଜାଣିବା ଏହି ଆପ୍ଲିକେସନ୍ ଏବଂ ବିଷୟରେ ଏବଂ ଏହାର ୟୁଜ୍ ବି ଜାଣିବା। ସୋ ଆପଣଙ୍କୁ ଏହି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ହେଲେ ଆପଣ ଫାଷ୍ଟ ପ୍ଲେ ଷ୍ଟୋର୍କୁ ଯିବେ। ଦେନ୍ ପ୍ଲେ ଷ୍ଟୋର୍କୁ ଗଲା ପରେ ଦେନ୍ ସର୍ଚ୍ଚ କରିବେ IP ୱେବ୍ କ୍ୟାମ୍। ଦେନ୍ ଦେଖନ୍ତୁ ଏଇଭଳି ଗୋଟେ ଲୋଗୋ ଆସିବ। ଏଇ IP ୱେବ୍ କ୍ୟାମ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତା'ର ବରଂ ପ୍ରୋ ଭର୍ସନ୍ ଆଇ ଫିର୍ ପେଡ୍ ଭର୍ସନ୍ ଅଛି, ଯାହାଦେହରେ ବହୁତ ସାରା ଫିଚର୍ସ ମିଳିଯିବ। ଏଇଟା ହେଉଛି IP ୱେବ୍ କ୍ୟାମ୍ ପ୍ରୋ। ଏଇଥିରେ ମଧ୍ୟ ଆପଣଙ୍କୁ ଏଇ ପ୍ଲେନ୍ CCTV କ୍ୟାମେରା କରିବା ପାଇଁ ଆପଣଙ୍କୁ ବହୁତ ସାରା ଫିଚର୍ସ ମିଳିଯିବ। ସୋ ଏଇଟାକୁ ସିମ୍ପଲ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି ଏଇ ଆପ୍ଲିକେସନ୍ ଲିଙ୍କ୍। ସୋ ଆପଣ ସିମ୍ପଲ୍ ତାକୁ ଯାଇ ଇନଷ୍ଟଲ୍ କରିଦେବେ। ମନେ ରଖନ୍ତୁ ଏଇ ଆପ୍ଲିକେସନ୍କୁ ୟୁଜ୍ କରିବା ପାଇଁ ଏଇଟା କେବଳ ଆପଣ ଯେଉଁ ଫୋନ୍ରେ CCTV କ୍ୟାମେରା କରିବାକୁ ଚାହୁଁଛନ୍ତି ଏଇଟା ସେଇ ଫୋନ୍ ଇନଷ୍ଟଲ୍ କରିବେ, ଏବଂ ସେଇ ଫୋନ୍କୁ ଚାର୍ଜର୍ରେ ବସେଇକିନି ଆପଣ ଯେଉଁଠି ହାଇଡ୍ କରି ରଖିବାକୁ ଚାହିଁବେ କରିବେ ରଖିବେ, ନହେଲେ ଚାର୍ଜ ଶୀଘ୍ର ସରିଯିବ। ଏବଂ ହଁ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କର ମେମୋରି ସ୍ପେସ୍ ଟିକେ ଅଧିକା ରଖିବେ, କାରଣ ଏହା ଶୀଘ୍ର ଫୁଲ୍ ହେଇଯାଇପାରେ। ଆପଣ 32 GB 16 GB ମେମୋରି କାଫି ଅଟେ। ଶୁଣନ୍ତୁ, ଏହାର ୟୁଜ୍ ବହୁତ ଜାଗାରେ ଆପଣ କରିପାରିବେ ଏହା। ସୋ ସିମ୍ପଲ୍ ଆପଣ ଏହାକୁ ଓପନ୍ କରିବେ, ଏହା ଭିତରେ ଆପଣଙ୍କର କିଛି କାମ ନାହିଁ। ଆପଣ ଯଦି ଅଡ଼ିଓ ଶୁଣିବାକୁ ଚାହିଁବେ CCTV କ୍ୟାମେରାରେ, ଆପଣଙ୍କ ଫୋନ୍ରେ ଯଦି ଅଡ଼ିଓ ଶୁଣିବାକୁ ଚାହିଁବେ ତେବେ ଆପଣ ଅଡ଼ିଓ ମୋଡ଼୍କୁ ଏନେବୁଲ୍ କରିଦେବେ, ନହେଲେ ଡିସେବୁଲ୍ କରିଦେବେ। ସୋ ମୁଁ ଏବେ ଏନେବୁଲ୍ ରଖିଛି, ଆଉ କେଉଁଠି ଆମର କାମ ନାହିଁ। ସୋ ସିଲେକ୍ଟ କରିବା ଷ୍ଟାର୍ଟ ସର୍ଭର୍ ଆଡ୍। ଦେଖନ୍ତୁ ଏବେ ଚାଲିଗଲା କ୍ୟାମେରା, ଏଇ ଫୋନ୍ରୁ ଆମର କାମ ଶେଷ ହେଲା। ଏବେ ଯିବା ଆମର ସେକେଣ୍ଡ ଫୋନ୍, ଯେଉଁଟାକି ହେଉଛି ଆମର ସାମସଙ୍ଗ ଗ୍ୟାଲେକ୍ସି J7 Prime। ହେଇ ଦେଖନ୍ତୁ ଆମର J7 Prime ଏଇଟା। ଦେନ୍ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ୍ରୋମ୍ରେ ଯାଇକିରି। ଦେଖନ୍ତୁ ଆପଣଙ୍କୁ ଏକ IP4 ଆଡ୍ରେସ୍ ଦେଖାଉଥିବ, ସେଇଟାକୁ ଆପଣ ସର୍ଚ୍ଚ କରିବେ। ମୋର ଦେଖାଉଛି 10.33.193.221:8080 ଦେଖନ୍ତୁ ଏହା ସମସ୍ତଙ୍କର ସମାନ ନୁହେଁ, ଏହା ସମସ୍ତଙ୍କର ଅଲଗା ଅଲଗା ଆସିବ। କ୍ରୋମ୍କୁ ଯାଇକି ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ। ସ୍ପିଡ଼ ନେଟୱାର୍କ ଦରକାର ଆପଣଙ୍କ ପାଇଁ ଏଠି। ତ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଦେଖାଉଛି JavaScript। ତ JavaScript ଉପରେ ଆପଣ କ୍ଲିକ୍ କଲେ ଦେଖିଦିଅନ୍ତୁ, ମୁଁ ଯାହା ଏଠି କରୁଛି ଆପଣ ଡିଟୋ ସେଇଠି ପୁରା ଡିଟୋ ସବୁ ଦେଖାଯିବ। ଏଠି ଆପଣ ଯାଇ ଟିକେ ତଳକୁ ଯିବେ ଏବଂ ସେନ୍ସିଟିଭିଟିକୁ ପୁରା ଲେସ୍ କରିଦେବେ। ଓକେ, ଦେନ୍ ଏବେ ଦେଖନ୍ତୁ ଦେଖନ୍ତୁ ମୁଁ ଏଇ କ୍ୟାମେରା ବୁଲିଲି ଆଡ଼କୁ। ଦେଖନ୍ତୁ ଲେଟ୍ ଏଠି ଆମର ସ୍ଲୋ ଅଛି ବୋଲି, ସୋ ଆସୁନି ଭଲ। କିନ୍ତୁ ଏଇ ଦେଖନ୍ତୁ ଆପଣ, ଏ ଦେଖନ୍ତୁ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ ଦେଖିବାକୁ ଚାହିଁଲେ ଫୁଲ୍ ସ୍କ୍ରିନ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ ହେଇଗଲା ଫୁଲ୍ ସ୍କ୍ରିନ୍, ଆକୁ ଆପଣ ଜୁମ୍ କରିବେ। ଦେଖନ୍ତୁ ଆପଣ ଫୋନ୍, ମୁଁ ଫୋନ୍ରେ ରେକର୍ଡିଂ କରୁଛି, ଆପଣ ଦେଖନ୍ତୁ ଫୋନ୍ ଭିତରେ ଫୋନ୍। ଏଠି ଟିକେ ନେଟ୍ ସ୍ଲୋ ଅଛି, ସୋ ଏତେ କ୍ଲିଅର୍ ଆସୁନି। ସୋ ଚାଲନ୍ତୁ ଆଉ ଅଲଗା ଫିଚର୍ ସାର୍ ଦେଖିବା। ସୋ ନେକ୍ସଟ ଫିଚର୍ସ ହେଉଛି LED ଫ୍ଲାଶ୍ ଲାଇଟ୍। ଆପଣ ମନେକର ଅନ୍ଧାରରେ ରଖିଯାଇଛନ୍ତି, ମନେକର କିଛି ସମୟ ଲାଇଟ୍ ଦେବାକୁ ଚାହୁଁଛନ୍ତି, ସୋ ଏଇଟା କ୍ଲିକ୍ କରିଦେବେ। ଆପଣ ଦେଖନ୍ତୁ ମୋ ଫୋନ୍ରେ ଯେଉଁଟାରେ ମୁଁ ସୁଟିଂ କରୁଛି ସେଇଥିରେ ଲାଇଟ୍ ଜଳିବ। ଦେଖନ୍ତୁ ଦେଖିଲେ, ତାପରେ ଅଟୋ ଫୋକସ୍ ମୋଡ୍ ହୋଲ୍ଡ ମଧ୍ୟ ଆଧାରେ ଅଛି, ଏହାଦେହରେ କ୍ଲିକ୍ କରିଦେଲେ କେବଳ ଫୋକସ୍ ହିଁ ହେବ, ଆଧାରେ ଫୋକସ୍ ହେଇକିରି ଧରିବ। ଦେଖନ୍ତୁ ଏଇଟା ମୁଁ ଅଫ୍ କରିଦେଲି, ଦେଖନ୍ତୁ ଅଫ୍ କଲେ କେଉଁଭଳିଆ ଆସୁଛି। ଏବେ ଅନ୍ ହେଲା ପରେ ଦେଖନ୍ତୁ ପୁରା କ୍ଲିଅର୍ ଆସୁଛି। ସୋ ଏହା ହେଉଛି ଏହାର ୟୁଜ୍, ଏବଂ ମନେ ରଖନ୍ତୁ ଏହାକୁ କେବଳ ଖରାପରେ ୟୁଜ୍ କରିବେନି, ଏହା କେବଳ ଏଜୁକେସନାଲ୍ ପର୍ପୋଜ୍ ପାଇଁ ଥିଲା। ପ୍ଲିଜ୍ ଆକୁ ଅଲଗା ଇଏରେ ୱେରେ ବ୍ୟବହାର କରିବେନି, ମୁଁ ଆଶା କରୁଛି। ଦେଖନ୍ତୁ ଏଇଭଳି ଆସିବ। ସୋ
ଆଜିର ଥିଲା ଏତିକି ଭିଡ଼ିଓ, ବାଏ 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 ବାଏ, ସି ୟୁ ଇନ୍ ନେକ୍ସଟ ଭିଡ଼ିଓ। ସୋ ପ୍ଲିଜ୍ ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ଆଣ୍ଡ ଲାଇକ୍ ମାଇ ଭିଡ଼ିଓଜ୍ ଆଣ୍ଡ ସେୟାର ୱିଥ୍ ୟୋର୍ ଫ୍ରେଣ୍ଡ। ଇଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ଆଣ୍ଡ ଗୁଡ଼୍ ନାଇଟ୍ ଫ୍ରେଣ୍ଡ, ସି ୟୁ ସୁନ୍।